ନୁଆଣିଆ ଚାଳ ଛପର ଘର, ଦି ଓଳି ଦିମୁଠା ଦାନା, ତିନି ପିଲା ଛୁଆଙ୍କୁ ନେଇ ତାର ସମ୍ବଳ, ଜଣେ ଓଏସ୍ ଅଫିସର ତ ଆଉ ଦୁଇ ଜଣ ଉଚ୍ଚ ଶିକ୍ଷିତ। ଦୀର୍ଘ 20 ବର୍ଷର ସଂଘର୍ଷ ପରେ ସଫଳତା ସ୍ପର୍ଶ କରିଛନ୍ତି ନଳିନୀ। ବିଶ୍ୱ ମହିଳା ଦିବସ ଅବସରରେ ଦେଖନ୍ତୁ ସଂଘର୍ଷ ଏବଂ ସଫଳତା ଭିତରେ ଜଣେ ମାଆର କାହାଣୀ। ଯିଏ ଜୀବନର ଛଡ଼ ଭିତରେ ଆଶାର ଦୀପକୁ ଲିଭିବାକୁ ଦେଇନି, ତା ପାଇଁ ଚୁଲିରେ ଲିଭି ଯାଉଥିବା ଆଞ୍ଚକୁ ପୁଣି ଜଳାଇବା କିଛି ବି ନୁହେଁ, ମାସେ ବର୍ଷେ ନୁହେଁ, ଦୀର୍ଘ 20 ବର୍ଷ ଧରି ପ୍ରତିକୂଳ ସ୍ରୋତରେ ଆହୁଲା ମାରି ଜୀବନ ନୌକାକୁ ଆଗକୁ ବାହି ଚାଲିଛନ୍ତି ସମ୍ବଲପୁର ପରେଇପାଲିର ନଳିନୀ ମହାନନ୍ଦ। 20 ବର୍ଷ ତଳେ ତିନି କୁନି କୁନି ପିଲାଙ୍କ ଲାଳନ ପାଳନର ବୋଝଲତି ଦେଇ ଘର ଛାଡ଼ି ପଳାଇଲେ ସ୍ୱାମୀ। ଦୁଃଖର ସାଗର ପାର ହେବାକୁ ସାହାରା ଖୋଜୁଥିବା ନଳିନୀଙ୍କୁ ଆହା କହିବାକୁ କେହି ସମ୍ପର୍କୀୟ କି ବନ୍ଧୁବାନ୍ଧବ ନଥିଲେ, କିନ୍ତୁ ହାର ମାନିନଥିଲେ ନଳିନୀ। ନିଜ ଜୀବନକୁ ତିଳ ତିଳ କରି ଜାଳି ପିଲାଙ୍କ ଭବିଷ୍ୟତକୁ ଆଲୋକିତ କରି ଚାଲିଲେ। ପରଘରେ ମୂଲ ଲାଗି ଦିନ ଦିନ ଉପାସ ରହି ଆଖିର ଲୁହକୁ ଓଠରେ ପିଇ ପିଲାଙ୍କୁ ମଣିଷ କଲେ। ନିଜେ ପିନ୍ଧବାର୍ ଲାଗି ମନ ଶାଢ଼ୀ ନେଇଥିଲେ ବି ମୋର ଛୁଆ ନିଜେ କପଡ଼ା ଟିପି ଦେ ମୋର ମା ପିନ୍ଧବା ବୋଲି, ଲେକିନ୍ ମୋର ଛୁଆମାନଙ୍କୁ ପିନ୍ଧବାର୍ ଖାଇବାର୍ ଲାଗି ପଢ଼ା ଲେଖାର୍ ଲାଗି ମୁଁ ସବୁ ଜିନିଷ୍ କରିଛେ। ରାତ ହେଇଥିଲେ ବି ମୋର ଛୁଆମାନେ ଶୁଇ ପଡ଼ନ୍ ବେଲେ କାହିଁ ଶୁଇଛ ବୋଲେ ଫେର୍ ଉଠେ ଖୁଏ ରାନ୍ଧେ ଯେନ୍ଟା ଚାଉଲ୍ ମାନେ ଆଣିଥିଲେ, ଆଉ ବହୁତ କଷ୍ଟ କରିଛେ। ଛୁଆମାନେ ମୋର ବଡ଼ ହେଲେନ ବେଲେ ଏଛେନ୍ ମୋର ପୁଅ ଗୋଟେ ଚାକିରି କଲାନ, ଆଉ ଗୋଟେ ପୁଅଟେ ପଢ଼ୁଛେ ଆଉ ଗୋଟେ ଝିଅଟେ ପଢ଼ୁଛେ, ତାଙ୍କର ବି ମୋର ଆଶା ଅଛି ଯେ ମୋର ପୁଅ ଯିଏ କରିବେ ବୋଲିକରି। ଯେତେବେଳେ କଷ୍ଟ କେହି ବି ମାନେ କଷ୍ଟକେ ନାଇଁ ଭୁଲବାର କଥା, ଯେ କଷ୍ଟ ପଡ଼ିଲେ ନିଜେ ଟିକେ ଧୈର୍ଯ୍ୟ ଧରବାର କଥା, ଆଜି ନାଇଁ ହେଲେ କାଲି ଛୁଆମାନେ ବଡ଼ ହେବେ ଆଉ କିଛି ନା କିଛି କର୍ମା ବୋଲି ମାଆର ସେଟା କର୍ତ୍ତବ୍ୟ। ପିଲାଙ୍କ ପାଇଁ ନଳିନୀଙ୍କ ଏ ତ୍ୟାଗ ତପସ୍ୟା ବ୍ୟର୍ଥ ଯାଇଥାନ୍ତା କିପରି, ତାଙ୍କ ବଡ଼ ପୁଅ ଏବେ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ଅଧିକାରୀ, ସାନ ପୁଅ ଝିଅ ବି ଉଚ୍ଚ ଶିକ୍ଷିତ। ମାଟି ଛୁଇଁବା ଦିନୁ ମାଆର ସଂଘର୍ଷ ଦେଖି ଆସିଥିବା ନଳିନୀଙ୍କ ପିଲାମାନେ କେମିତି ଭୁଲିବେ ମାଆର ତ୍ୟାଗକୁ? ସେମାନେ ବହୁତ ଲୋକ ଅଛନ୍, କିଛି ଲୋକ ଛୁଆମାନଙ୍କେ ଛାଡ଼ିକିରି ଭାଗି ଦଉଛନ୍, ତ ଇ ଜିନିଷ୍ ଯଦି କରିବେ ବେଲେ କେବେ ବି ସମାଜ ଚେଞ୍ଜ ହେଇନପାରେ। ସେମାନେ ମାନେ ନିଜର ଛୁଆମାନଙ୍କେ ପହିଲାରୁ ଭଲସେ ରଖୁନ୍, ସେମାନେ ଜାଣୁଛନ୍ କି ଦେଖୁନ୍, ତାଙ୍କୁ ଯଦି କାହାକି କାହାର ହଜବେଣ୍ଡ ଛାଡ଼ିକିରି ପଲାଲେ ବେଲେ ନିଜେ ତାର ମାନେ ନିଜର ତାକତ ଲଗେଇକରି ସେ ସମାଜରେ ଠିଆ ହଉନ୍, ଆଉ ସମସ୍ତେ ଯଦି ସେ ବି ଭାଗିଦେବେ ବେଲେ ସେ ଛୁଆକୁ କିଏ ଦେଖ୍ବା, ଆଉ ଆଗକେ ସମାଜ କେନ୍ତାକରି ବଢ଼ବା? ଜୀବନର ପ୍ରତିକୂଳ ପରିସ୍ଥିତିରେ ହାର ମାନି ଯାଉଥିବା ମହିଳାମାନଙ୍କ ପାଇଁ ନଳିନୀ ମହାନନ୍ଦଙ୍କ କାହାଣୀଠୁ ବଡ଼ ପ୍ରେରଣା ଆଉ କ'ଣ ହୋଇପାରେ? ବିଶ୍ୱ ମହିଳା ଦିବସରେ ଏହି ସାହସୀ ମହିଳାଙ୍କୁ ଅର୍ଗସ୍ ନ୍ୟୁଜ୍ର ସଲାମ। ସମସ୍ତଙ୍କୁ ନେଇ ସାଙ୍ଗରେ, ନାରୀ ଗୋଟେ ପାଦ ଆଗରେ, କିନ୍ତୁ ଏ କାହାଣୀର ନାରୀ ଟିକେ ଭିନ୍ନ ଥିଲେ, କାହିଁକି ନା ସେ ହେଉଛନ୍ତି ଜଣେ ମା, ଏବଂ ମାଆର ସ୍ଥାନ ସବୁବେଳେ ସର୍ବାଗ୍ରେ ରହିଆସିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଭାଷୀ ବାରିକ, ଅର୍ଗସ୍ ନ୍ୟୁଜ୍।